କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ ପାଳିତ ହୋଇଯାଇଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଯଥା ବିଧି ନିୟମ ଅନୁଯାୟୀ ରାମଙ୍କ ପୂଜା କରାଯାଇଛି। ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ନବମୀକୁ ରାମନବମୀ ରୂପେ ପାଳନ କରାଯାଏ। ସେହିପରି ଆଜି ଢେଙ୍କିକୋଟ ଶ୍ରୀ ରାମନବମୀ ପୂଜା କମିଟିର 30ତମ ରାମନବମୀ ଅନୁଷ୍ଠିତ ହୋଇଯାଇଛି। ମୋ ନାଁ କତିଷ୍ଠନ ଦାସ, ଢେଙ୍କିକୋଟ ଗ୍ରାମ ପଞ୍ଚାୟତ କେଉଁଝର ଜିଲ୍ଲା। ଆମର ଶ୍ରୀରାମନବମୀ ପୂଜା କମିଟି ଆଜିକି ଦୀର୍ଘ 30 ବର୍ଷ ହେଲାଣି ହେଇଆସୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଆସୁଛି। ଆମର ଶ୍ରୀରାମନବମୀ ପୂଜା କମିଟି 10 ତାରିଖରୁ 15 ତାରିଖ କାର୍ଯ୍ୟକ୍ରମ ଅଛି। ପ୍ରଥମ ଦିନ ପ୍ରବଚନ ପ୍ରୋଗ୍ରାମ, ଦ୍ୱିତୀୟ ତୃତୀୟ ଦିନ ପାଲା ପ୍ରୋଗ୍ରାମ, 12 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ କେନ୍ଦୁଝର ରାଜାଙ୍କର ଆଶୀର୍ବାଦ ପ୍ରୋଗ୍ରାମ ରହିଛି। ଚତୁର୍ଥ ଦିନ ହନୁମାନ ଜୟନ୍ତୀ ହେଇଛି ଏବଂ ପଞ୍ଚଦଶ ଶ୍ରୀରାମ। ମୋ ନାଁ ତୃପ୍ତି ରଞ୍ଜନ ସାହୁ। ଏହି ଶ୍ରୀରାମ ଶ୍ରୀରାମ ପୂଜା କମିଟି ମୁଁ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଆମ ଶ୍ରୀରାମ ନବମୀ ପୂଜା କମିଟି ଦୀର୍ଘ 30 ବର୍ଷ ହେଲା ଏଠି ଶ୍ରୀରାମଙ୍କର ଜନ୍ମତିଥି ଶ୍ରୀରାମ ପାଳନ କରି ଆସୁଅଛି। ଆମର ଏହି ଶ୍ରୀରାମ ନବମୀ ପୂଜା କମିଟିରେ ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ପାଳନ କରାଯାଉଛି। ଏଠାରେ ପୂଜକଙ୍କ ଦ୍ୱାରା ଶ୍ରୀରାମଙ୍କର ପୂଜା ଦିନ ବେଳୁ କାର୍ଯ୍ୟକ୍ରମ ଚାଲିଅଛି। ସନ୍ଧ୍ୟାବେଳେ ପ୍ରବଚନର କାର୍ଯ୍ୟକ୍ରମ ଅଛି। ଆସନ୍ତା 2 ଦିନ ବାଦିପାଲା ହେବାର କାର୍ଯ୍ୟକ୍ରମ ଅଛି। ତାପରେ ଭଜନ ସନ୍ଧ୍ୟା ହେବାର ଦିନେ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଆମେ କେନ୍ଦୁଝର ରାଜାରାଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। 12 ତାରିଖ ସେ ମଧ୍ୟ ଆମର ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଆସିବାର କାର୍ଯ୍ୟକ୍ରମ ଅଛି। ଆଉ ତା ଛଡ଼ା ପ୍ରଭୁ ହନୁମାନଙ୍କର ଜୟନ୍ତୀ ଏହି 14 ତାରିଖ ପଣା ସଂକ୍ରାନ୍ତି ଦିନ ମଧ୍ୟ ଏଠାରେ ହନୁମାନ ଚାଳିଶା ପାଠ ହେବ ଏବଂ ଧ୍ୱଜ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ଅଛି। କମିଟିର ରାଜକିଶୋର ସାହୁ, କୃପାସିନ୍ଧୁ ଦଳେଇ, ମକରଧ୍ୱଜ ସାହୁ, ଦିଲୀପ ବେହେରା, ଲୁଲୁ ଜେନା ସହ କମିଟିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ ସମସ୍ତ ଭକ୍ତ ଆନନ୍ଦ ଉଲ୍ଲାସର ସହ ବହୁ ଧୁମ୍ଧାମ୍ରେ ପାଳନ କରିଥିଲେ ଶ୍ରୀରାମଙ୍କର ପୂଜା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।